ସମସ୍ତ ବାରିପଦା ଟାଉନ୍ର ଲୋକମାନଙ୍କୁ ମୋର ବିଶେଷ ଅନୁରୋଧ, ଆଜି ଏଠି ଆପଣମାନଙ୍କ ପାଇଁ ଆମେ ପଥପ୍ରାନ୍ତ ନାଟକ ସଚେତନତା କରୁଛୁ। ବର୍ତ୍ତମାନ ଭୂତଳ ଯେଉଁ ନିମ୍ନଗାମୀ ହୋଇଚାଲିଛି ତାହାର ସଦୁପଯୋଗ ଆଉ କେମିତି ଆମେ ଗଭର୍ଣ୍ଣମେଣ୍ଟର ଛାତ ସ୍କିମ୍ରେ ତାର କେମିତି ସବସିଡ଼ି ନେବା ଆଉ ଏହି ମହତ କାର୍ଯ୍ୟରେ ଆମେ ସମସ୍ତେ କେମିତି ସାମିଲ ହେବା, ଆଜି ଭୂତଳ ଜଳ ବିଭାଗ ବାରିପଦା ଖଣ୍ଡରୁ ମୁଁ ଡେପୁଟି ଡାଇରେକ୍ଟର ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି। ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଏହାର ବିଶିଷ୍ଟତା ବୈଶିଷ୍ଟ୍ୟତା କ'ଣ କ'ଣ ଅଛି ସବୁ ଜାଣିବାକୁ ଚେଷ୍ଟା କରିବେ। ଏଥିପାଇଁ ଆମର ସଂଯୋଗ ଜାମା କମ୍ପାନୀ ତରଫରୁ ବିଭିନ୍ନ ଆମର ଏଜୁକେଟେଡ୍ ପିଲାମାନେ ଆସିଛନ୍ତି, ସେମାନେ ପଦପ୍ରାନ୍ତ ନାଟକ ଆପଣଙ୍କ ସାମ୍ନାରେ ପରିବେଷଣ କରିବେ। ଆଜି କଲେଜର ପିଲାମାନେ ଆପଣମାନେ ହେଉଛନ୍ତି ଭବିଷ୍ୟତର କର୍ଣ୍ଣଧାର, ତେଣୁ ଆପଣମାନଙ୍କୁ ସଚେତନ କରୁଛୁ। ଆଉ ଏଇ ଛାତ ସ୍କିମ୍ର ଗଭର୍ଣ୍ଣମେଣ୍ଟ କେଉଁ ଫ୍ୟାସିଲିଟି କେମିତି ଆମେ ବର୍ଷା ଜଳକୁ ଛାତରେ ସଂରକ୍ଷଣ କରି ଭୂପୃଷ୍ଠ ଭିତରକୁ ଛାଡ଼ିବା ପୁନଃଭରଣ କରିବା ତା ବର୍ତ୍ତମାନ ନାଟକ ମାଧ୍ୟମରେ ମୁଁ ସଂଯୋଗ ଆମର କ୍ଲବ୍ମାନଙ୍କୁ ତାଙ୍କୁ କହୁଛି, ସେମାନେ ପରିବେଷଣ କରିବେ ଆପଣଙ୍କ ସମ୍ମୁଖରେ। ଆପଣ ବିଶେଷ ଅନୁରୋଧ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଏହି ସରକାରୀ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବେ। ଧନ୍ୟବାଦ। ଯେଉଁ ପାଣି ଟ୍ରେନରେ ନଷ୍ଟ ହେଇ ନାଳ କିମ୍ବା ସମୁଦ୍ରକୁ ଚାଲି ଯାଉଛି ସେ ପାଣି କେହି ନଷ୍ଟ କରିବା, ଆମ ଭୂ ଚଳଚଳ ଆଉ ଛାତ ଉପରେ ବର୍ଷା ପାଣିକୁ ପାଇଲି ସାହାଯ୍ୟରେ ତଳ ପାଣି ନିଜର ପଡ଼ିକି କୂଅ।